ତୁମ୍ଭମାନଙ୍କର ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହୁଏ। ପ୍ରଭୁଙ୍କର ଏହି ପବିତ୍ର ଜୀବନ୍ତ ସ୍ୱର୍ଣ୍ଣମୟ ବାକ୍ୟ ସହିତ ନୂତନ ଦିବସର ଶୁଭେଚ୍ଛା ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଜୟଲୁମ ପାଞ୍ଜିର ନିରୂପିତ ପବିତ୍ର ଧର୍ମଶାସ୍ତ୍ର ବାଇବେଲର ଯେଉଁ ଶାସ୍ତ୍ରାଂଶ ଆଜିର ଅନୁଚିନ୍ତା ସକାଶେ ମନୋନୀତ ହୁଏ ତାକୁ ପାଠ କରିବା। ପ୍ରଥମ କରନ୍ଥୀୟ 9 ପର୍ବ 16 ପଦରୁ 23 ପଦ ପର୍ଯ୍ୟନ୍ତ। ପ୍ରଥମ କରନ୍ଥୀୟ 9 ପର୍ବ 16ରୁ 23 ଯାଏଁ। କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋହର ଦର୍ପ କରିବାର କିଛି ନାହିଁ, ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ ଅଟେ। ଆଉ ଯଦି ମୁଁ ସୁସମାଚାର ପ୍ରଚାର କରେ, ତେବେ ହାୟ ମୁଁ ଦଣ୍ଡର ପାତ୍ର। କାରଣ ଯଦି ମୁଁ ସ୍ୱେଚ୍ଛାରେ ଏହା କରେ, ତେବେ ମୋହର ପୁରସ୍କାର ଅଛି, କିନ୍ତୁ ଯଦି ସ୍ୱେଚ୍ଛାରେ ନ କରେ, ତେବେ ହେଁ ସେବକ ପଦର ଭାର ମୋଠାରେ ସମର୍ପିତ ହୋଇଅଛି। ତେବେ ମୋହର ପୁରସ୍କାର କ'ଣ? ତାହା ଏଇ ଯେ, ଯେପରି ମୁଁ ସୁସମାଚାରରେ ଥିବା ମୋହର ଅଧିକାର ବ୍ୟବହାର ନ କରି ସୁସମାଚାର ପ୍ରଚାର କରୁ କରୁ ସେହି ସୁସମାଚାରକୁ ବିନା ମୂଲ୍ୟର ବିଷୟ କରେ। କାରଣ ଯେପରି ମୁଁ ଅଧିକ ସଂଖ୍ୟକ ଲୋକ ଲାଭ କରିପାରେ, ଏଥିପାଇଁ ମୁଁ କାହାରି ଅଧୀନ ନ ହେଲେ ହେଁ ନିଜକୁ ସମସ୍ତଙ୍କର ଦାସ କଲି। ଯେପରି ମୁଁ ଜିହୁଦୀମାନଙ୍କୁ ଲାଭ କରିପାରେ, ଏଥିପାଇଁ ଜିହୁଦୀମାନଙ୍କ ନିକଟରେ ମୁଁ ଜିହୁଦୀ ପରି ହେଲି। ଯେପରି ବ୍ୟବସ୍ଥା ଅଧୀନରେ ଥିବା ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ବ୍ୟବସ୍ଥା ଅଧୀନ ନ ହେଲେ ସୁଦ୍ଧା ବ୍ୟବସ୍ଥା ଅଧୀନ ଲୋକମାନଙ୍କ ନିକଟରେ ବ୍ୟବସ୍ଥା ଅଧୀନର ପରି ହେଲି। ଯେପରି ମୁଁ ଦୀନହୀନ ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ଈଶ୍ୱରଙ୍କ ବ୍ୟବସ୍ଥା ବିହୀନ ନ ହୋଇ ଖ୍ରୀଷ୍ଟଙ୍କ ବ୍ୟବସ୍ଥାର ଅନୁଗତ ହେଲେ ହେଁ ବ୍ୟବସ୍ଥା ବିହୀନ ଲୋକମାନଙ୍କ ନିକଟରେ ବ୍ୟବସ୍ଥା ବିହୀନ ପରି ହେଲି। ଯେପରି ମୁଁ ଦୁର୍ବଳମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ଦୁର୍ବଳମାନଙ୍କ ନିକଟରେ ଦୁର୍ବଳ ପରି ହେଲି। ଯେପରି ମୁଁ ଯେକୌଣସି ପ୍ରକାରେ କେତେକଙ୍କୁ ରକ୍ଷା କରିପାରେ, ଏଥିପାଇଁ ମୁଁ ସମସ୍ତଙ୍କ ନିକଟରେ ସବୁ ପ୍ରକାର ହୋଇଅଛି। ଯେପରି ମୁଁ ସୁସମାଚାରର ଆଶୀର୍ବାଦର ସହଭାଗୀ ହୁଏ, ଏଥିପାଇଁ ମୁଁ ସୁସମାଚାର ନିମନ୍ତେ ସବୁ କରେ। ପ୍ରଭୁ ଏହି ପଠିତ ଏବଂ ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରି ଆଜି ଦିନ ନିମନ୍ତେ ଯେଉଁ ଅନୁଚିନ୍ତା ଦେବାକୁ ଚାହାନ୍ତି, ପ୍ରଭୁ ଏହି ବାକ୍ୟ ଦେଇ ସେ ବାକ୍ୟ ମଧ୍ୟକୁ ଆମମାନେ ଯିବା। ଆଜିର ବାକ୍ୟରେ ପ୍ରେରିତ ପାଉଲ ପ୍ରଭୁଙ୍କର ପଲର ତତ୍ତ୍ୱାବଧାନ କରୁଥିବା ପାଳକ ପାଳିକାମାନଙ୍କ ଦାୟିତ୍ୱ ଓ ମଣ୍ଡଳୀର ଦାୟିତ୍ୱ କ'ଣ ଅଟେ ବା କିଭଳି ରହିବା ଉଚିତ, ସେଇଟା ବୁଝେଇ ଦେଉଛନ୍ତି। ବିଭିନ୍ନ ପଲର ତତ୍ତ୍ୱାବଧାନ କରିବାକୁ ଅଭିଷିକ୍ତ ବ୍ୟକ୍ତିମାନଙ୍କୁ, ପାଳକ ପାଳିକାମାନଙ୍କୁ ପ୍ରଭୁ ଦାୟିତ୍ୱ ଦେଇଥାନ୍ତି ସେଇ ପଲର ତତ୍ତ୍ୱାବଧାନ କରିବାକୁ। ଅନେକ ସମୟରେ ଆମେ କିଛି ଲୋକ ସେଇ ଦାୟିତ୍ୱ ଏବଂ ତାର ଗୁରୁତ୍ୱକୁ ଆମେ ବୁଝି ନଥାଉ ବା ତାକୁ ଆମର ରେସ୍ପନ୍ସିବିଲିଟିକୁ ଆମେ ଅବହେଳା କରିଥାଉ। ବେଳେ ବେଳେ ନିଜର ପାରିବାରିକ ସମସ୍ୟା କି ବ୍ୟକ୍ତିଗତ ସମସ୍ୟା ଆମକୁ ମଣ୍ଡଳୀ ଠାରୁ ଦୂରେଇ ରଖିବାରେ ବାଧ୍ୟ କରିଥାଏ। ସୁସମାଚାର ଗୋ ସ୍ପେଲ୍ ଦୁଇଟା ୱାର୍ଡ, ଗୋ ଏଣ୍ଡ ସ୍ପେଲ୍। ଗୋ ସ୍ପେଲ୍। ଆମେ ସେ ସୁସମାଚାରକୁ ଚର୍ଚ୍ଚ ରୂପକ ଚାରିକାନ୍ଥ ଭିତରେ ସୀମିତ କରି ଶନିବାର ଯାଇ ରବିବାର ପ୍ରାର୍ଥନା କଲେ ଯଥେଷ୍ଟ ଭାବରେ ବେଳେ ବେଳେ ଆମ ଭିତରେ ସେ ଚିନ୍ତାଧାରା କିଛି ଲୋକଙ୍କ ଭିତରେ ଆସିଥାଏ।
सेटा निजर दायित्व को निजर रेस्पॉन्सिबिलिटी को आमे भूली जाउछु बा ठकुछु। प्रिय बंधुगण, प्रभु जो दायित्व मान को दियंती सेटा पालक भाव रे हो कि प्राचीन भाव रे हो कि सभापति भाव रे हो कि शिक्षकता करबा को हो कि ब्यूरोक्रेट भाव रे कार्य करबा को हो, समस्त को विभिन्न प्रकार दान दिया जाइछि। दैट इज आल्सो गिफ्ट बाय होली स्पिरिट। के शारीरिक परिश्रम करिवो, के ज्ञान को व्यवहार करिवो, के व्यवसाय रे निजको नियोजित करिवो। जे कोनोसी कार्य कले तहिरे विश्वस्ता मान को हेबा को पड़िबो। से भितरे पालकीय रेस्पॉन्सिबिलिटी होउची द ग्रेट कमांडमेंट, जहा कि माथ्यू 28:19-20 कहा जाए, तुम्भे माने जाई ख्रीष्ट को प्रकाश करवा, वाक्य प्रचार करो, सुसमाचार को घोषणा करो पृथ्वीर प्रत्येक प्रांत पर्यंत। आजिर दिन रे मंडली रे बा ख्रीष्टीय समाज भितरे पालक पालिका मानकर मांडलिक परिवार दर्शन रे किछि दुर्बलता बा अभाव परिलक्षित होउची, जहा फल रे कि सेठी आर्गुमेंट बाहरी आसुची कि पालक केते दिन थिले केते दिनर दरमा पाइबे, मासको केते दिन आसीथिले तांको तो 30 दिनर दरमा, से भलिया आर्गुमेंट भी आसे, जुक्तियुक्त आर्गुमेंट। किंतु प्रभुंकर बेदीरू जहा आय आसुची ताकू किछि कांग्रिगेशन रो लीडर्स की ग्राम्य पंचायत की प्राचीन गण ताकू निजर भाव रे ग्रहण करी पालकं को एति टंका देबु बोली जो बार्गेन करूछंती कि एतिकी देई पारिबु नाही बा एतिकी देबु नाही, अमुक काम अछि, बेल टावर करिवार अछि, बाउंड्री वाल करिवार अछि, दे आर आल्सो डूइंग रॉन्ग। प्रभु तांकर लोकमान को प्रतिपोषण करंती। एलियों को तो काऊ मांस नहीं देइथिला, काऊ जे खोजिकी मांस खाइबो से एलियों को पाई रोटी एवं मांस नहीं की पहुंचाई देइथिला। प्रभु तांकर दास दासी मानकर आवश्यकता पूरण करिवे, तेबे बेदीर धन को जदि अपव्यवहार करा जाए से अपव्यवहारकारी माने मध्य दंडरू बंचिबे नाही। लेट अस बी फेथफुल टू आवर जॉब। तेणु प्रिय बंधुगण, बालक पालिका निज कार्य रे निज क्षेत्र रे रही कार्य करिवे एवं सेमानकर प्राप्य पाइबे। प्रभु निश्चय विश्वस्त भाव रे कार्य करुवा लोक तार प्राप्य पाइबार योग्य अटे एवं प्रभु जोगाई देबे। पाउल लेखन्ति एठारे मु जहा पाखरे गली ता प्रकार हेली, जिहुदी मानक निकट रे व्यवस्था पालन करि परि, अण जिहुदी मानक निकट रे व्यवस्था विहीन लोक परि, दुर्बल निकट रे दुर्बल परि हेली, जेपरि कि मु समस्तंक पाखरे पहुंची पारिबी। प्रिय माने आमे आजिर डे टू डे लाइफ रो आम मंडली रे लोक मानकर परिस्थिति कोन ताकू आमको बुझीबा को पड़िबो। आमे जदि फील्ड रे रहिबु तेबे केउ घरे की प्रकार समस्या अछि ताकू आमे बुझी पारिबु एवं अकॉर्डिंगली यू कैन फ्रीज देम। आमे प्रभुंकर अनुग्रहर पात्र पात्री हेबु जदि आमे प्रभुंक ठारे विश्वस्त रहिबु। 22 पदरे कहंती, मु जे कोनोसी प्रकार केतेकंकु रक्षा करि पारे, एथि पई मु समस्तंक निकट रे सब प्रकार होई अछि। प्रेरित 16:1-13 मध्य देखु से 11-13 भितरे से तिमोथी को सुन्नत करंती, जिहुदी मानक निकट रे जिहुदी मानक परि हेबा पई। पौल निजे कहंती सुन्नतिर आवश्यकता नाही, किंतु जिहुदी मानक निकट रे पहुंचीबा को जिहुदीय नियम को मध्य से पालन करूछंती। थरे से लंडा हेबा विषय मध्य से आमे देखु पवित्र धर्मशास्त्र बाइबल रे। आम विश्वास को आमे निज उपरे ताकु स्थापन करिबा नाही। स्वर्णमय वाक्य जा प्रथम कोरिन्थियो 2:4
ତୁମ୍ଭମାନଙ୍କ ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହୁଏ, ସେହି ବିଶ୍ୱାସର ଅନୁରୂପ ଜୀବନ ଆଚରଣ କରି ପ୍ରଭୁଙ୍କର ଅନୁଗ୍ରହର ଅଂଶୀ ହୋଇ ଆମେ ବଞ୍ଚିବା। ପ୍ରଭୁ ତାଙ୍କର ବାକ୍ୟ ଦେଇ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ସାହାଯ୍ୟ କର। ଏହି ପ୍ରାର୍ଥନାର ଅଂଶୀ ହେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପରିବାରକୁ ତୁମେ ଆଶୀର୍ବାଦ କର। ପୁଣି ପ୍ରାର୍ଥନାରେ ଯାହା କିଛି ମାଗନ୍ତି ପ୍ରଭୁ ଯୀଶୁଙ୍କ ନାମରେ ସେହି ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହଉ। ଯେଉଁ ପରିବାରରେ ଆଜି ଜନ୍ମଦିନ କି ବିବାହ ବାର୍ଷିକୀ ପାଳିତ ହୁଏ, ସେମାନଙ୍କର ଆନନ୍ଦରେ ଆଶୀର୍ବାଦ କର। ପୁଣି ଯେଉଁ ପରିବାରରେ ଦୁଃଖ ଅଛି, ତୁମେ ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କର। ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ପ୍ରଭୁ ତୁମରି ବଳରେ ବଳିୟାନ କରି ରଖ। ପରିବାରର ଆଶୀର୍ବାଦର କାରଣ ସ୍ୱରୂପ ଯେ ସେମାନେ ଅଟନ୍ତି, ଛୋଟମାନଙ୍କୁ ସେମାନଙ୍କର ଯତ୍ନ ନେବାକୁ ଏବଂ ଆଶୀର୍ବାଦ ପ୍ରାପ୍ତ ହେବାକୁ ସାହାଯ୍ୟ କର। ମଣ୍ଡଳୀର ମସ୍ତକ ତୁମରି ମଣ୍ଡଳୀର ଦ୍ୱାର ଖୋଲିବାରେ, ଅନଲକ୍ ସିଷ୍ଟମରେ ଯାହା କିଛି ବିଭିନ୍ନ ଜିଲ୍ଲାରେ ଅନୁମତି ମିଳିଅଛି, ପୁଣି ଯେଉଁ ଜିଲ୍ଲାମାନଙ୍କର ଅନୁମତି ମିଳିପାରି ନାହିଁ, ଅନୁମତି ପ୍ରାପ୍ତ ହୋଇ ତୁମରି ଗୌରବ ଉଦ୍ଦେଶ୍ୟରେ କୋଭିଡ ପ୍ରୋଟୋକଲକୁ ପାଳନ କରୁ କରୁ ଉପାସନାର ଅଂଶୀ ହେବାକୁ ଦୟାରେ ସମସ୍ତଙ୍କୁ ସାହାଯ୍ୟ କର। ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ନିବେଦନ ମାଗୁଅଛୁ। ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତା କାଲି ସାକ୍ଷାତ କରିବା। ଧନ୍ୟବାଦ।